ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବ୍ରାହ୍ମଣ କୁଶଡିପ ଗାଁର ବିଶ୍ୱଜିତ ଦାସ ବିଗତ 8 ବର୍ଷ ହେଲା ଲାଗିଛନ୍ତି ବନୀକରଣ କାମରେ। ଏ ମଧ୍ୟରେ ସେ ଲଗାଇଲେଣି 10,000ରୁ ଅଧିକ ସଂଖ୍ୟକ ଗଛ। ସେ ମୁଖ୍ୟତଃ ବର ଏବଂ ଅଶ୍ୱତ୍ଥ ଗଛ ଲଗାଉଛନ୍ତି। ପୂଜାପାଠ କରି ପରିବାର ପ୍ରତିପୋଷଣ କରୁଥିବା ବିଶ୍ୱଜିତ ବିଶ୍ୱ କଲ୍ୟାଣ ପାଇଁ ଲାଗିଛନ୍ତି ଏଭଳି କାମରେ। ସେ କହନ୍ତି ବ୍ୟାପକ ବୃକ୍ଷଛେଦନ କାରଣରୁ ପରିବେଶର ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ଏବେ ଆମେ ଯେଭଳି ଭାବେ ପାଣି ପାଉଚ୍ କିଣି ପିଉଛନ୍ତି, ଦିନ ଆସିବ ଆମେ ସେମିତି ପବନ ପାଉଚ୍ କିଣି ବ୍ୟବହାର କରିବା। ଛୋଟିଆ ପ୍ରୟାସ ହେଉ ପଛେ ସେ ପରିବେଶ ସନ୍ତୁଳନ ବଜାୟ ରଖିବା ପାଇଁ ଲଗାଉଛନ୍ତି କେବଳ ବର ଆଉ ଅଶ୍ୱତ୍ଥ ଗଛ। ପ୍ରଥମତଃ ମୁଁ ଜଣେ ଯେହେତୁ ପୂଜକ ବା ବ୍ରାହ୍ମଣ, ତ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ସମାଜକୁ ଦିଗ୍ଦର୍ଶନ ଦେବା। ଏବେ ଯେମିତି ଆମେ ପାଣି ପାଉଚୁ କିଣିକି ପିଉଛେ, ଆଉ 5-7 ବର୍ଷ ପରେ ପବନ ପାଉଚୁ ମଧ୍ୟ କିଣିକି ଆମେ ପକେଟରେ ଧରିକି ବୁଲିବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବା, ଏହାକୁ ଚିନ୍ତା କରି ଆଜକୁ 7-8 ବର୍ଷ ତଳେ ଏ ଗଛ ଲଗାଇବା ଅଭିଯାନ ଆରମ୍ଭ କରାଯାଇଥିଲା। ଆଜି ସୁଦ୍ଧା ଅନୁମାନ 8-10 ହଜାର ଖଣ୍ଡେ ଗଛ ଲାଗିଥିବ। ଆଉ ଖୁସି ଲାଗୁଛି, ପ୍ରାୟତଃ ଗଛଗୁଡ଼ିକ ଯେଉଁଗୁଡ଼ାକ ବଡ଼ ହୋଇଗଲାଣି ତା ତଳେ ବସିକି ଟିକିଏ ତାକୁ ସାଉଁଳି ଦେଇକି ତା ତଳେ ବସିପାରିଲା ବେଳକୁ ବହୁତ ଆନନ୍ଦ ଲାଗୁଛି। ଚଳିତ ବର୍ଷା ଋତୁରେ ଚାଲିଛି ବିଶ୍ୱଜିତଙ୍କ ବୃକ୍ଷରୋପଣ ଅଭିଯାନ। ସେ ତାଙ୍କର ସହଯୋଗୀ ତଥା ଶିକ୍ଷକ ସାର୍ଥକ ରଣ ସିଂ ଓ ଛାତ୍ରଙ୍କୁ ସାଥିରେ ନେଇ କରିଛନ୍ତି ଜଙ୍ଗଲ ପ୍ରବେଶ। ଯେଉଁଠି ଜଙ୍ଗଲ ଜମିରେ ଗଛ ଉଭାର ହୋଇଯାଇଛି ସେଠାରେ ସେମାନେ ରୋପିତ କରୁଛନ୍ତି ବରଗଛ। ଜଙ୍ଗଲରେ ବୁଲି ବୁଲି ଗଛଗୁଡ଼ିକର ତଦାରଖ କରିବା ସହିତ ଲଗାଉଛନ୍ତି ନୂଆ ନୂଆ ଗଛ। ତାଙ୍କର ସହଯୋଗୀ ସାର୍ଥକ ରଣ ସିଂ କହନ୍ତି ଲୋକେ ୟୁକାଲି ପଟାସ ଲଗାଉଥିବା ବେଳେ ଲୁଲୁ ଭାଇନା ଓରଫ ବିଶ୍ୱଜିତ ବରଗଛ ଲଗାଇ ପରିବେଶକୁ ଲମ୍ବା ସମୟ ଧରି ଅକ୍ସିଜେନ୍ ଯୋଗାଇବାରେ ସାଥୀ ପାଲଟିଛନ୍ତି। ସମ୍ଭବ ମଣିଷ ସବୁଦିନ କିଛି ନା କିଛି ପରିଶ୍ରମ କରୁଛନ୍ତି, କିନ୍ତୁ ଏଥିରେ ଯେଉଁ ମଜା ରହିଛି ଗଛ ଲଗାଇବାରେ, ଏଇ ଯେଉଁ ନିଶାରେ ମଜା ଅଛି, ସେଇଟା ଯେଉଁମାନେ ତାର ମାନେ ପାଇଛନ୍ତି, ମଜା ପାଇଛନ୍ତି, ସେଇମାନେ ହିଁ କହିପାରିବେ ଯେ ଗଛ ଲଗାଇବାରେ ମାନେ କ'ଣ ଆନନ୍ଦ ଅଛି ଏବଂ ତା'ର କ'ଣ ପରବର୍ତ୍ତୀ ପିଢ଼ି ପାଇଁ ତା'ର କ'ଣ ଫାଇଦା ରହିବ। ଏବଂ ସେମାନେ ସେଥିପାଇଁ ମୋର ବି କିଛି ଜଣ ମାନେ ଛାତ୍ର ମୋ ସାଙ୍ଗରେ ସବୁବେଳେ ଆସନ୍ତି ଏବଂ ଏଇ ଗଛ ଲଗାଇବା କାର୍ଯ୍ୟରେ ମୋତେ ସାହାଯ୍ୟ ଏବଂ ଲୁଲୁ ଭାଇନାଙ୍କୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତି। 10,000 ବର୍ଷ ଜିଉଁଥିବା ବରଗଛ ଲଗାଇ ବିଶ୍ୱଜିତ ଉଜୁଡ଼ା ପରିବେଶ ସଜାଡ଼ିବାରେ ଦେଉଛନ୍ତି ସମାଜ ପାଇଁ ନିଆରା ଏକ ଯୋଗଦାନ। ଚିଲିକାରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।